ନମସ୍କାର ଦୋସ୍ତ, ମାଇ କ୍ରିଏସନ୍ ମୋଟିଭେସନ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ମିସ୍ କରନ୍ତୁନି, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ subscribe my channel and press the bell icon for new coming updates. So let's watch my video. ଯେଉଁଭଳି ଗୋଟେ ବଡ଼ ସରୋବରର ପାଣିକୁ ଧାରଣ କରିବା ପାଇଁ ଗୋଟେ ବଡ଼ ପାତ୍ରର ଆବଶ୍ୟକତା ରହିଥାଏ, ସେଇଭଳି ଭାବରେ, ଠିକ୍ ସେଇଭଳି ଭାବରେ ଏକ ଉତ୍ତମ ଗୁରୁଙ୍କ ଠାରୁ ଉତ୍ତମ ଶିକ୍ଷା ଲାଭ କରିବା ପାଇଁ ହେଲେ, ଉତ୍ତମ ଜ୍ଞାନ ଅର୍ଜନ କରିବା ପାଇଁ ହେଲେ ଗୋଟେ ଛାତ୍ରର ପାତ୍ରତା ମନୋଭାବ ନିତ୍ୟାନ୍ତ ଆବଶ୍ୟକ। କାରଣ ପାତ୍ରତା ନମନୀୟତାକୁ ବୁଝେଇଥାଏ। ପାତ୍ରତା କେଉଁଠୁ ଆସିଥାଏ? ପାତ୍ରତା ଗୋଟେ ବ୍ୟକ୍ତିର ବ୍ୟବହାରରୁ ହିଁ ଆସିଥାଏ। ନିଜର ବ୍ୟବହାର ହିଁ ନିଜର ପରିଚୟ। ତେଣୁ ଗୋଟେ ଶିଷ୍ୟର, ଗୋଟେ ଉତ୍ତମ ଶିଷ୍ୟର ବା ଗୋଟିଏ ଉତ୍ତମ ଶିଷ୍ୟ ହେବା ପାଇଁ ହେଲେ ଉତ୍ତମ ବ୍ୟବହାର ପ୍ରଥମେ ରହିବା ଆବଶ୍ୟକ। ନିଜର ବ୍ୟବହାର ନିଜର ବ୍ୟକ୍ତିତ୍ୱର ମର୍ଯ୍ୟାଦାକୁ ବଢ଼ାଇଥାଏ। ସେହି ବ୍ୟକ୍ତିତ୍ୱ ହିଁ ସମାଜରେ ନିଜକୁ ଶ୍ରେଷ୍ଠ ବିବେଚିତ କରିଥାଏ।